ହଜୁରୀପୁଟ ଗ୍ରାମକୁ ଲୋକକଳା ଗ୍ରାମ ରୂପରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଲୋକାର୍ପଣ କରିଛନ୍ତି। ଆଦିବାସୀ କଳା ଲୋପ ପାଇବାକୁ ଯାଉଥିବା ବେଳେ ଏହାକୁ ଲୋକ ଆଲୋଚନାକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଏହି ଲୋକକଳା ଗ୍ରାମ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଗ୍ରାମର ଜଗବନ୍ଧୁ ଦିଶାଙ୍କର କଳା ପ୍ରଦର୍ଶନରେ ଖୁଜୁରୀପୁଟୁ ଜିଲ୍ଲାର 1 ନମ୍ବର ଲୋକକଳା ଗ୍ରାମ ରୂପେ ଲୋକାର୍ପଣ କରାଯାଇଛି ବୋଲି ଲୋକେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କର ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବହୁ ବଳିଷ୍ଠ ବ୍ୟକ୍ତି ସେମାନେ ଯୋଗ ଦେଇଥିଲେ।